ଏଇଟା ବହୁତ ପୁରାତନ ଆମର ବହୁତ ପିଢ଼ିରୁ ଏଇଟା ଆରମ୍ଭ ହେଇଛି। ପ୍ରତ୍ୟେକ ଦୁଇ ବର୍ଷରେ ମାଆ ପରିକ୍ରମା ନିମନ୍ତେ ନିଜର ମାଆ ଘରକୁ ଯାଆନ୍ତି। ସେଇଠି ଅସ୍ଥାୟୀ ମଣ୍ଡପରେ ପୂଜା ପାଇ ସେଇ ଯେଉଁ ଯାତ୍ରାଟା ସେଇଟା ଅଭୂତପୂର୍ବ। ସେ ଯାତ୍ରାଟାକୁ ଆମେ କିଛି କହିପାରିବା ନାହିଁ, ତା'ର କୌଣସି ଶବ୍ଦ ନାହିଁ। ଏଇ ଆଖପାଖ ଅଞ୍ଚଳର ଲୋକମାନେ ଏଇ ଯେଉଁ ଯାତ୍ରାଟା ଉପଭୋଗ କରୁଛନ୍ତି, ସହଯୋଗ କରୁଛନ୍ତି, ଆମର ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ଆମର ଏଇ ଯେଉଁ ଯାତ୍ରା କମିଟି ଯେଉଁ ଅଛନ୍ତି ଏତେ ଉତ୍ସାହରେ ସେଇ ଯାତ୍ରାଟାକୁ ପରିଚାଳନା କରୁଛନ୍ତି। ସେମାନଙ୍କୁ ଆମର ମନ୍ଦିର କମିଟି ତରଫରୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ପ୍ରତ୍ୟେକ ଲୋକ ଯେଉଁମାନେ ହାତ ବଢ଼େଇଛନ୍ତି ସେମାନଙ୍କୁ ମଧ୍ୟ ମନ୍ଦିର କମିଟି ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଦୁଇ ବର୍ଷକୁ ଥରେ ମାଆଙ୍କର ଠାକୁରଣ ଯାତ୍ରା ହୁଏ ପ୍ରତ୍ୟେକ ଦେଉଛି, କିନ୍ତୁ ଏ ବର୍ଷ ଇଲେକ୍ସନ୍ ପାଇଁ କିଛି ଦିନ ଆଗକୁ ପଡ଼ିଛି, ସେଥିପାଇଁ କିଛି ଅସୁବିଧା ନାହିଁ। ଆମ ପ୍ରଶାସନ ବହୁତ ସହଯୋଗ କରିଛନ୍ତି, ଆଜି ଗଲା 27 ତାରିଖ ଦିନ ଆମକୁ ଅନୁମତି ଦେଲେ 27ରୁ ଜୁନ 30 ତାରିଖ ଯାଏଁ। କିନ୍ତୁ ମାଆଙ୍କର ଏ ବର୍ଷ ଯେଉଁ ପ୍ରକାର ଉତ୍ସାହ ମନୋଭାବ ଆମ ଜନସାଧାରଣଙ୍କର ଅଛି, ଯେତେ ଲୋକ ଆମର ଛତ୍ରପୁର ଅଞ୍ଚଳର ଆମର ପାଖାପାଖି 22ଟା ଗାଁ ମାଆଙ୍କ ଯାତ୍ରା ପାଇଁ ସହଯୋଗ କରୁଛନ୍ତି, ସମସ୍ତଙ୍କର ଅନୁଦାନ ବହୁତ ଅଛି ମାଆଙ୍କ ପ୍ରତି। କିନ୍ତୁ ମାଆଙ୍କର ଯାତ୍ରା ପାଇଁ ସମସ୍ତେ ଉତ୍କଣ୍ଠ ସହ ମାନେ ଏତେ ସ୍ନେହରେ ଶ୍ରଦ୍ଧାରେ ଅଛନ୍ତି। ଏ ବର୍ଷ ଯାହା ମୁଁ ବହୁତ ବର୍ଷ ହେଲା ମାଆଙ୍କର ସେବାରେ ଅଛି, କିନ୍ତୁ ଏ ବର୍ଷ ମୁଁ ନିଜେ ଅନୁଭବ କରୁଛି, କିନ୍ତୁ ଏ ବର୍ଷ ଟିକିଏ କିଛି ଅଲଗା ହେଉଛି। ମାଆଙ୍କର ସବୁ କାର୍ଯ୍ୟ ଆଗେଇ ଆଗେଇ ଚାଲିଛି, ଆଶା ବି କରୁଛି ଏ ବର୍ଷ ମାଆଙ୍କର ଯାତ୍ରା କେମିତି ଭଲରେ ହେବ ବୋଲିକି। ଏତିକି ଅନୁରୋଧ କରୁଛି ସମସ୍ତ ଜନସାଧାରଣଙ୍କୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ କେମିତି ମାଆଙ୍କର ଯାତ୍ରାଟା ସମ୍ମୁଖୀନ କରି ସମସ୍ତେ ଶାନ୍ତି ଶୃଙ୍ଖଳାକି ମାଆଙ୍କ ଆଉଥରେ ବିଦାୟ କରିଦେବା, ସମସ୍ତେ ଖୁସି ହେବେ। ପ୍ରତ୍ୟେକ ବର୍ଷ ଭଳି 2 ବର୍ଷ ହେଲା ଆମେ ଅପେକ୍ଷା କରିଥିଲୁ ଏହି ଉତ୍ସବ ମହୋତ୍ସବ ଆମେ ଉପଭୋଗ କରିବା ପାଇଁ। ମୁଁ ଆଶା କରୁଛି ଏବଂ ଭଗବାନଙ୍କୁ ଆଶା ପ୍ରାର୍ଥନା କରୁଛି ସମସ୍ତ ଅଞ୍ଚଳବାସୀଙ୍କର ମଙ୍ଗଳ କାମନା ହେବ। ଯେମିତି ମାଆଙ୍କର ଯାତ୍ରା ଆରମ୍ଭ ହେଲା, ମାଆ ଶରଣରେ ଆମେ ସମସ୍ତେ ଭକ୍ତମାନେ ସମସ୍ତେ ମିଳିମିଶି ହେଇ ଅଛୁ। ଏହି ସେବା ମଧ୍ୟ ଭଲ ଆଖରେ ହେଇ ଆସିଲା। ଆଜିର ଦିନରେ ଚତୁର୍ଥ ପ୍ରହର ନାମ ଯଜ୍ଞ ହେଲା ଆଉ ଅଳପ ମଣ୍ଡପ ପ୍ରତିଷ୍ଠା ହେଲା, ମାଆଙ୍କର ଚାରି ଦିଗ ବନ୍ଦନ ହେଲା, ମାଆଙ୍କର ପଣା ହାଣ୍ଡି ଆସିଲା, ମାଆଙ୍କର ମୁହାଁ ଆସିଲା, ମାଆଙ୍କର ବିଶ୍ୱାସ ସମସ୍ତଙ୍କ ଉପରେ ରହିଛି, ଫୁଲ ପଡ଼ିଲେ ଯାତ୍ରା ହେବ ବୋଲିକରି ମାଆଙ୍କର ପୀଠରେ ମାଆଙ୍କ ମସ୍ତିଷ୍କରେ ଫୁଲ ରଖା ହେଲା ଜଗତର ମଙ୍ଗଳ ପାଇଁ। ସେ ଜଗତର ମଙ୍ଗଳ ପାଇଁ ମାଆ ଆସିଲେ, ମାଆଙ୍କର ଯାତ୍ରା ମାଆ ଉତ୍ସବରେ ହେବ ବୋଲି ଆମେ ଆଶା, ଆପଣଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଯାତ୍ରାକୁ ଆସିବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା। ସମସ୍ତଙ୍କୁ ବନ୍ଧୁବାନ୍ଧବଙ୍କୁ ଡାକରା କରିକିରି ମାଆଙ୍କର ସେବା କରନ୍ତୁ, ସମସ୍ତେ ରହି ଉପସ୍ଥିତ ହୁଅନ୍ତୁ। ନମସ୍କାର।